ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି କି ଘରର ବାସ୍ତୁ ଦୋଷ ଅନୁସାରେ ଘର ଆଗରେ ବା ଘରର ଅଗଣାରେ କେଉଁ କେଉଁ ଗଛ ଲଗାଇବା ଦ୍ୱାରା ଆମକୁ ଶୁଭ ମିଳିଥାଏ? ଚାଲନ୍ତୁ ଆଜି ଜାଣିବା। ଏକରେ ହେଲା ତୁଳସୀ ଗଛ। ତୁଳସୀ ଗଛ ଘର ଆଗରେ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତିକୁ ବିନାଶ କରିଥାଏ। ଦୁଇରେ ହେଲା ଅଁଳା କୋଳି ଗଛ। ଅଁଳା କୋଳି ଗଛ ସବୁ କଷ୍ଟ ବା ବାଧାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତିନରେ ଅଶ୍ୱଗନ୍ଧା ଗଛ। ଅଶ୍ୱଗନ୍ଧା ଗଛ ଘର ଆଗରେ ଲଗାଇବା ଦ୍ୱାରା ବାସ୍ତୁ ଦୋଷକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଚାରିରେ ହେଲା ବାଉଁଶ ଗଛ। ବାଉଁଶ ଗଛ ଘର ଅଗଣାରେ ବା ବାଡ଼ିରେ ଲଗାଇବା ଦ୍ୱାରା ଆମକୁ ସବୁ କାର୍ଯ୍ୟ ବା ସବୁ କ୍ଷେତ୍ରରେ ଶୁଭ ଫଳ ମିଳିଥାଏ। ପାଞ୍ଚରେ ହେଲା କଦଳୀ ଗଛ। କଦଳୀ ଗଛ ଘର ଅଗଣାରେ ବା ବାଡ଼ିରେ ଲଗାଇବା ଦ୍ୱାରା ଘରେ ଧନଧାନ୍ୟର ବୃଦ୍ଧି ହୋଇଥାଏ। ଛଅରେ ହେଲା ଲାଜକୋଳି ଗଛ। ଲାଜକୋଳି ଗଛ ଘର ଅଗଣାରେ ଲଗାଇବା ଦ୍ୱାରା ଶନିଦେବଙ୍କ କ୍ରୋଧକୁ ହ୍ରାସ କରିଥାଏ। ଓ ଶେଷରେ ବେଲଗଛ। ବେଲଗଛ ଘର ଅଗଣାରେ ବା ବାଡ଼ିରେ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବା ସହିତ ଘରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ମା ତୁଳସୀ ଦେବୀ ନିଶ୍ଚୟ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।